ଓମ୍ ଶାନ୍ତି, ଓମ୍ ଶାନ୍ତି। ପରମପିତା ପରମାତ୍ମା ପୃଥିବୀରେ କି ପ୍ରକାର ବିନାଶ ଲୀଳା ହେବ, କେମିତି ମହାପରିବର୍ତ୍ତନ ହେବ, ସେ ବିଷୟରେ ଯାହା କହିଛନ୍ତି ତାକୁ ମୁଁ ଚୁମ୍ବକୀୟ ଭାବେ ଗୋଟିଏ ଗୀତରେ ଲେଖିଛି, ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ପଞ୍ଚତତ୍ତ୍ୱ ସହିତ ସାରା ଜୀବ ଜଗତ କାଳକ୍ରମେ ଧୀରେ ଧୀରେ ହେଲେ ଦୂଷିତ। ପତିତ ଜଗତ କରିବାକୁ ପାବନ ବାବା ଆସିଛି ଛାଡ଼ି ପରମ ଧାମ। ଗୃହଯୁଦ୍ଧ, ପରମାଣୁ ଅସ୍ତ୍ରର ଖେଳ, ତା ସଙ୍ଗେ ଦୈବୀ ଦୁର୍ବିପାକ ହେବ ମେଳ। ନାନା ପ୍ରକାର ବିନାଶ ଲୀଳା ଦ୍ୱାରା ମହାପରିବର୍ତ୍ତନ ହେବ ଏ ଧରା। ଓମ୍ ଶାନ୍ତି। ଭଗବାନ କହୁଛନ୍ତି, ପୃଥିବୀରେ ଏକ ମହାପରିବର୍ତ୍ତନ ହେବ, ବିନାଶ ଲୀଳା ଚାଲିବ। ପ୍ରକୃତରେ ସତ୍ୟ ଯୁଗରେ ପଞ୍ଚତତ୍ତ୍ୱ ଆଉ ସମସ୍ତ ଆତ୍ମା ସବୁ ପାବନ ଥିଲେ, କିନ୍ତୁ ଆସ୍ତେ ଆସ୍ତେ କାଳକ୍ରମେ ସେ ସବୁ ପତିତ ହୋଇଯାଇଛନ୍ତି ବା ଦୂଷିତ ହୋଇଯାଇଛନ୍ତି, ବିକାରଗ୍ରସ୍ତ ହୋଇଯାଇଛନ୍ତି। ଆପଣମାନେ ଦେଖୁଥିବେ, ଜଳ ଗୋଟେ ତତ୍ତ୍ୱ, ସେ ଜଳ କେତେ ନଷ୍ଟ ହୋଇଯାଇଛି, ଅପରିଷ୍କାର ହୋଇଯାଇଛି। ମାଟି ତାର ଗୁଣ ହରେଇ ଦେଇଛି, ସେ ଆଉ ଉର୍ବର ହୋଇକି ରହିନାହିଁ। ଚାରିଆଡ଼େ ଅଳିଆ, ଅସନା, ଆବର୍ଜନା ଭର୍ତ୍ତି ହେଇଛି। ପାଣି, ପବନ, ଅଗ୍ନି ସବୁ ନଷ୍ଟ, ସବୁ ଦୂଷିତ। ତେଣୁ ଏମିତି ଦୂଷିତ ସଂସାରରେ ବଞ୍ଚି ରହିବା ମହା କଷ୍ଟ। ସମସ୍ତେ ତ୍ରାହି ତ୍ରାହି ଡାକ ଦେଲେଣି, ଭଗବାନ ଆସନ୍ତୁ, ଆମକୁ ରକ୍ଷା କରନ୍ତୁ, ଏ ବିପଦରୁ ରକ୍ଷା କରନ୍ତୁ। ତେଣୁ ଇଏ ଡ୍ରାମା ଅନୁସାରେ ଠିକ୍ ସମୟ ହେଲା କଳିର ଶେଷ ସମୟ ଆଉ ସତ୍ୟଯୁଗ ଆଗତ ପ୍ରାୟ ଆସିବାକୁ ହେଉଛି। ଇଏ ସନ୍ଧିକ୍ଷଣରେ ୟାକୁ ସଙ୍ଗମ ଯୁଗ କୁହାଯାଉଛି। ଏହି ସମୟରେ ପରମପିତା ପରମାତ୍ମା ନଭ ସିଂହାସନ ଛାଡ଼ି ବା ପରମ ଧାମରୁ ଆସିଛନ୍ତି ଏସବୁ ଜିନିଷର ପତିତକୁ ପାବନ କରିବା ପାଇଁ। ଆମର ଆତ୍ମା ସବୁ ପାବନ ହେବ ଆଉ ବିନାଶ ଲୀଳା ଚାଲିବ, ଗୃହଯୁଦ୍ଧ ହେବ, ଅସ୍ତ୍ରଶସ୍ତ୍ର ଯେଉଁ ପରମାଣୁ ବୋମା ସିଏ ସବୁ ତାର ଲୀଳା ଖେଳା ଚାଲିବ, ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ ହେବ, ଭୂମିକମ୍ପ, ବାତ୍ୟା, ବନ୍ୟା ସବୁ ଚାଲିବ। ତେଣୁ ଆମେମାନେ ନିଜର ସ୍ଥିତି ମଜବୁତ ରଖିବା ଦରକାର। ଏସବୁ ବିନାଶ ଲୀଳା ଦେଖିବା ପାଇଁ ମଜବୁତ ସ୍ଥିତି ଦରକାର। ହଲଚଲ ହେଲେ ହେବ ନାହିଁ। ବାବା କହୁଛନ୍ତି, ଯୋଗ ତପସ୍ୟା କରି ନିଜର ସ୍ଥିତିକି ମଜବୁତ କର। ଇଏ ଲୀଳା ନିଶ୍ଚୟ ହେବ। ବିନାଶ ଲୀଳା ହେଲେ ଧରାରେ ପରିବର୍ତ୍ତନ ଆସିବ। ୟାକୁ ମହାପରିବର୍ତ୍ତନ କୁହାଯାଏ। ଇଏ କଳିଯୁଗ ସରିବ, ସତ୍ୟଯୁଗର ରାଜୁତି ଚାଲିବ। ଲକ୍ଷ୍ମୀ ନାରାୟଣ, ଶ୍ରୀ ନାରାୟଣ, ଶ୍ରୀ ଲକ୍ଷ୍ମୀ ରାଜାରାଣୀ ହୋଇ ଆଉ ସତ୍ୟଯୁଗରେ ଯେଉଁମାନେ ଜନ୍ମ ନେଇଥିବେ ସେମାନଙ୍କୁ ପୁରା ପିତା ମାତା ତୁଲ୍ୟ ପାଳନ କରିବେ। ଓମ୍ ଶାନ୍ତି।